ଗାଁରେ ଜଣେ ଗରିବ ବିଧବା ମା ଓ ତାଙ୍କର ଛୋଟ ପୁଅ ରହୁଥିଲେ। ଘରେ ଖାଇବାକୁ ଗୋଟିଏ ଦାନା ଚାଉଳ ମଧ୍ୟ ନଥିଲା। ମା 2 ଦିନ ଧରି ଭୋକରେ ଥିଲେ। ସାରା ରାତି ପୁଅ ଭୋକରେ କାନ୍ଦୁଥିଲା, କିନ୍ତୁ ମା ନିଜ ଲୁହ ଲୁଚେଇ ତାକୁ ଶୋଇ ଦେଉଥିଲେ। ସକାଳେ ମା ନିଜ ପୁରୁଣା ବାକ୍ସ ଖୋଲି ସେଥିରୁ କେବଳ 10 ଟଙ୍କା ଥିଲା। ମା ସେହି ଟଙ୍କା ପୁଅ ହାତରେ ଦେଇ କହିଲା, ପୁଅ ଯା, କିଛି ଖାଇନେ, ତୋତେ ଭୋକ ଲାଗୁଛି। ପୁଅ ପଚାରିଲା, ମା ତମେ କ'ଣ ଖାଇବନି? ମା ହସି କହିଲା, ମତେ ଭୋକ ନାହିଁ ବାବୁ। କିନ୍ତୁ ତାଙ୍କ ଆଖିରୁ ଲୁହ ସତ କଥା କହୁଥିଲା। ପୁଅ ଦୋକାନକୁ ଯାଇଥିବା ବେଳେ ରାସ୍ତାରେ ଜଣେ ବୁଢା ଲୋକଙ୍କୁ ଭୋକରେ ବସିଥିବା ଦେଖିଲା। ପୁଅ ନିଜ ଭୋକକୁ ଭୁଲି ସେହି 10 ଟଙ୍କାର ଖାଦ୍ୟ କିଣି ବୁଢା ଲୋକଙ୍କୁ ଦେଲେ। ବୁଢା ଲୋକ ଆଖିରୁ ଲୁହ ନେଇ ଆଶୀର୍ବାଦ କଲେ। ପୁଅ ଖାଲି ହାତରେ ଘରକୁ ଫେରିଲା। ସବୁ କଥା ଶୁଣି ମା ପୁଅକୁ ଛାତିରେ ଜଡ଼ି ଧରି କାନ୍ଦି ପକେଇଲେ। ବର୍ଷ ପରେ ସେହି ପୁଅ ବଡ଼ ଅଫିସର ହେଲା। ଘର ଦିନକୁ ମା'ଙ୍କ ହାତ ଧରି କହିଲା, ମା, ସେଦିନ ତୁମ ଶେଷ 10 ଟଙ୍କା ନଥାନ୍ତା, ଆଜି ମୁଁ ଏଠାରେ ନଥାନ୍ତି। ମା'ଙ୍କ ଆଖିରେ ଖୁସିରେ ଲୁହ ଝରି ପଡ଼ିଲା। ମା'ର